ରଖି ଦିଏ ଯେ ସେ ତାଙ୍କର ଟିକେ ତାଙ୍କୁ କରିଦିଏ, ଯେହେତୁ ସେମାନେ ତେଲୁଗୁ ଲୋକ ପାଠ ପଢି ନାହାନ୍ତି ତାଙ୍କର କରିଦିଏ, ସେମାନେ କିଛି ଆଣିକିରି ମାନେ ଉପକୃତ ହୁଅନ୍ତୁ SSC ଗ୍ରୁପ ମାଧ୍ୟମରେ। ଆଉ ମୁଁ ବି ଏବେ ତାଙ୍କୁ ସବୁ ବସେଇକି ଗୋଟେ ବ୍ୟାଙ୍କକୁ ଡକେଇକି ତାଙ୍କର ସବୁ ଗ୍ରୁପ ପାଇଁ ତାଙ୍କୁ କରିବା ପାଇଁ ଆଗକୁ ରଖିଛି। ତାଙ୍କୁ ସବୁ କାଗଜପତ୍ର ଠିକ୍ ଠାକ୍ କଲେ ତାଙ୍କୁ କେମିତି ଗ୍ରୁପ ଲୋନ୍ ଗୁଡ଼ିକ ମିଳିବ, ଯେହେତୁ ଆମର ସରକାର ଆମ ପାଇଁ ମହିଳାମାନଙ୍କ ପାଇଁ 20,000 ଟଙ୍କା ଲେଖେଁ ଲୋନ୍ ଦେଉଛନ୍ତି, ସେମାନେ ତ ତା ମାଧ୍ୟମରେ ଉପକୃତ ହୋଇପାରିବେ। ତେଣୁ ମୁଁ ଦେଖୁଛି କିନ୍ତୁ ସହର ତୁଳନାରେ ଗାଁ ମାନଙ୍କରେ ମା ଭଉଣୀ ମାନେ SHG ଗ୍ରୁପ ମାଧ୍ୟମରେ ବହୁତ ଭଲ କାମ କରୁଛନ୍ତି। ସେଥିପାଇଁ ମୋ ଗାଁ ମାନଙ୍କରେ ଯୋଉ ମହିଳାମାନେ ରହିଛନ୍ତି ସେମାନେ ତ 2 ଅକ୍ଷର ପାଠ ପଢିଛନ୍ତି, ତାପରେ ମନ ଧ୍ୟାନ ଦେଇକି ତାଙ୍କର ସେ ଗ୍ରୁପଟା କେମିତି ଆଗକୁ ସେଥିପ୍ରତି ଆଉ ଗ୍ରୁପ ସେମାନେ କାହିଁକିନା ସେମାନେ ଘର କାମ ସରିଲା ପରେ ସେମାନେ ତାଙ୍କର ବସିକି ମିଟିଂ କରନ୍ତି, ଆମେ କେମିତି ଆମର ଗ୍ରୁପଟାକୁ ଭଲ ହୋଇକି ଚଳେଇବା, ଆମେ କେମିତି ନାଁ କରିବା। କିନ୍ତୁ ସହରର ଯୋଉ ବସ୍ତି ବାସିନ୍ଦାମାନେ ଅଛନ୍ତି ସେମାନେ ଏତେଟା କାମ କରନ୍ତି ନାହିଁ। ତେଣୁକରି ଆମର ଯଦି ଆମ ମୁଖ୍ୟମନ୍ତ୍ରୀ ଆମକୁ ଏତେ ସବୁ ଯୋଜନା ମାଧ୍ୟମରେ ଏତେ ଦାନ ଦେଉଛନ୍ତି, ଆମକୁ ଆଗ ଧାଡ଼ିରେ ଆଣିକି ଠିଆ କରାଇ ପାରୁଛନ୍ତି, ଆମେ ତାହେଲେ କ'ଣ ପାଇଁ ତାଙ୍କର ସେଇ ମୁଖ୍ୟ କଥାକୁ ଆମେ କ'ଣ ପାଇଁ ତାଙ୍କ ନାଁ କାମରେ ଲଗେଇ ତାକୁ ଦେଖେଇ ନପାରିବା। ସେଥିପାଇଁ ମୋର ସମସ୍ତ ମା ଭଉଣୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯୋଉ ସଂସ୍ଥା ଆମର ଏତେ ସୁନ୍ଦର ପ୍ରୋଗ୍ରାମଟିଏ କରୁଛନ୍ତି, ମହିଳାମାନଙ୍କୁ ଏତେ ଦାୟିତ୍ୱ ଦେଇ ପ୍ରୋଗ୍ରାମଟି କରାଇଛନ୍ତି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର।